ମଣିପୁରରେ ବଦଳିବେ କି ମୁଖ୍ୟମନ୍ତ୍ରୀ, ହେବ କି ବୀରେନ ସରକାରଙ୍କ ପଟ ପରିବର୍ତ୍ତନ, ଏଭଳି କିଛି ଚର୍ଚ୍ଚା ଭିତରେ ଦିଲ୍ଲୀ ଯାଇଛନ୍ତି ମଣିପୁରର କିଛି ବିଧାୟକ। ଚର୍ଚ୍ଚା ହେଉଛି ଯେ ଏମାନେ ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବା ସହିତ ମୁଖ୍ୟମନ୍ତ୍ରୀ ପଦରୁ ବୀରେନ ସିଂଙ୍କ ଇସ୍ତଫା ଦାବି କରିପାରନ୍ତି। ପୂର୍ବୋତ୍ତର ରାଜ୍ୟ ମଣିପୁରରେ ଗତବର୍ଷ ହୋଇଥିବା ଜାତିଗତ ହିଂସା ପରଠାରୁ ଏଠାରେ ସମୟକ୍ରମେ ହିଂସାତ୍ମକ ଘଟଣା ଘଟି ଚାଲିଛି। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ବିରୋଧରେ ଅନେକ ପ୍ରଶ୍ନ ଉଠିଛି। ବିରୋଧୀ ବାରମ୍ବାର ତାଙ୍କ ଇସ୍ତଫା ଦାବି କରୁଛନ୍ତି। ଏହାରି ଭିତରେ ବୀରେନ ସରକାରଙ୍କ କ୍ଷମତାର ପଟ ପରିବର୍ତ୍ତନ ହେବ ବୋଲି ଚର୍ଚ୍ଚା ହେଉଛି। ତେବେ ଏହି ଖବରକୁ ଖଣ୍ଡନ କରିଛନ୍ତି ମଣିପୁର ମୁଖ୍ୟମନ୍ତ୍ରୀ। କିଛି ଲୋକ ନ୍ୟସ୍ତ ସ୍ୱାର୍ଥ ହେତୁ ଏଭଳି ଗୁଜବ ପ୍ରଚାର କରୁଥିବା ସେ କହିଛନ୍ତି। ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଦଳରେ କିଛି ନେତା ଦିଲ୍ଲୀ ଯାଇଥିବା କଥା ସ୍ୱୀକାର କରିଛନ୍ତି। ମଣିପୁରର ଜାତୀୟ ହିଂସାକୁ ପ୍ରଭାବିତ ଢଙ୍ଗରେ ସମାଧାନ କରିବାକୁ ବିଧାୟକମାନେ ବିଜେପି ନେତୃତ୍ୱ ଏବଂ କେନ୍ଦ୍ରୀୟ ନେତାଙ୍କୁ ଭେଟିବାକୁ ଯାଇଥିବା ସେ କହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ କହିଛନ୍ତି ଯେ ଗୁରୁବାର ବିଧାୟକ ଦଳର ବୈଠକ କରିଥିଲେ। ଏଥିରେ ରାଜ୍ୟରେ ଶାନ୍ତି କାୟମ ରଖିବା ନେଇ ନିଷ୍ପତ୍ତି ନିଆଯାଇଛି। ଖାଲି ସେତିକି ନୁହେଁ, ଲୋକସଭା ନିର୍ବାଚନରେ ବଡ଼ ବିଜୟ ପରେ ଦିଲ୍ଲୀ ଯାଇ କିଛି ନେତା କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବେ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।